एबे आमे कहिबा लिंबो कढ़ो मुगो जायरे तयारी से यूनिक रेसिपी आ जाकु बनेबे आमो माना भाउज एबे जानिबा भाउज हमर लिंबो कढ़ो मुगो पई कोन कोन सब सामग्री रखिचंती प्रथम रो देखंतो पूरा फ्रेश लिंबो कढ़ो एटी पूरा तोळी के रखचंती ता संगे मुगो जाय ता संगे लुण अछि रिफाइंड सनफ्लावर ऑयल अछि एटी फुटण संगे सुखिला लंका अछि हळदी गुंड ए मसलाटा कोन ଏଇଟା ଭଜା ଜିରା ଗୁଣ୍ଡଟି ତା ସାଙ୍ଗରେ ଦେଶୀ ପିଆଜ କଟା ହେଇକି ରଖାହେଇଛି ସେଥିପାଇଁ ଟମାଟୋ ବି ରଖାହେଇଛି ତା ସାଙ୍ଗରେ ଏଠି ତେନ୍ତୁଳି ତା ସାଙ୍ଗରେ ଏଠି ଅଛି ଦେଖନ୍ତୁ ଛୋଟ ଛୋଟ କଟା ହେଇକି ରସୁଣ ଆଉ କଞ୍ଚା ଲଙ୍କା ଆଉ ଅଦା ପଡ଼ିଛି କି ଅଦା ଟିକେ ଜଷ୍ଟ ସବୁ ଜିନିଷ ରେଡି ହେଇକି ଅଛି ଆଉ ବିଲକୁଲ ବି ଡେରି କରିବାନି ଭାଉଜ ଏବେ କୁହନ୍ତୁ କେମିତି ଆରମ୍ଭ କରିବା ଏବେ ଆମେ ଗ୍ୟାସ ଲଗାଇବା ପୁପୁନ ତେଲ ଏଥର ତାତି ଗଲାଣି ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଛି ଆପଣ ମୁଁ ଧରିଛି ଆପଣ ଯେତିକି ଦରକାର କ୍ୱାଣ୍ଟିଟି ପକାନ୍ତୁ ଫୁଟଣଟା ଫୁଟିଗଲା ପିଆଜଟା ମୋତେ ଦିଅ ଏବେ ରସୁଣ ଅଦା ଯୋଉ ଛେଚା ଯୋଉ କଟା ହେଇଛି କଞ୍ଚା ଲଙ୍କା ବି ଅଛି କଞ୍ଚା ଲଙ୍କା ଯୋଉ କଟା ହେଇଛି ସେଟା ଟିକେ ତାକୁ ପକାଇଦେବା ତ ଭାଜି ଜାରି ହେଇଗଲାଣି ଟିକେ ଟମାଟର ଦିଅନ୍ତୁ ଆଗ ଟିକେ ଲୁଣ ପକାଇ ଦିଅନ୍ତୁ କାରଣ ଜାରି ହେଇଯିବ ଦେଖନ୍ତୁ ଏଥର ଜାରି ହେଇଗଲାଣି ଟମାଟର ପିଆଜ ଏଥର ଦିଅନ୍ତୁ ନିମକ ପୁପୁନ ଏବେ ନିମକଡ଼ ପୁରା ଭାଜି ହେଇଗଲାଣି ଏ ଯୋଉ ଦେଶୀ ମୁଗଟା ଏଟା ସିଝା ହେଇକି ରହିଛି ସେଇଟା ପକେଇବା ପକା ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ ପଛମୁଟା କାରଣ ହଳଦୀ ଗୁଣ୍ଡ ଅଲରେଡି ମୁଗ ଜାଲିଲେ ପକେଇଦେବା ପୁପୁନ ଦେଖୁଛ କେମିତି ତଡକା ଫ୍ରିକା ଫ୍ରିକା ହେଇଗଲାଣି ପୁରା ତ ମୁଗ ଯାଇ ଲିମ୍ବ କଡ ତଡକା ଆଉ ଭାଉଜ ଆଉ କଣ ପକେଇବା ଏଥିରେ ଆଦେ ଟିକେ ଜଷ୍ଟ ତେନ୍ତୁଳି ଯୋଉ ବତୁରା ହେଇକି ରହିଥିଲା ଟିକେ ତା ପାଣି ଅଂଶଟା ଦିଅ ଇଏ ଭାଉଜ କେତେ ସମୟ ଲାଗିବ ଇଏ ମାତ୍ର ଦୁଇ ମିନିଟ ଭିତରେ ଏବେ ହେଇଯିବ ଇଏ ବହୁତ କମ ସମୟରେ ହେଇଯାଏ କାରଣ ମୁଗ ଯାଇ ତ ସିଝା ହେଇକି ଥିଲା ବାକି ସବୁ ଭଜା ଭଜା ହେଇଗଲା କଷା କଷି ହେଇଗଲା ଏଥିରେ ପଜାଇ ପଡ଼ିଗଲା ଆଉ କଣ ଭାଉଜ କ'ଣ ଗ୍ୟାସ୍ ବନ୍ଦ କରିଦେଲେ ବା ନାଇଁ ପୁରା ହେଇଗଲାଣି ଏବେ ଦେଖନ୍ତୁ ପୁରା ହେଇଗଲାଣି ଆଉ ସେ ଭଜା ଚିରା ଗୁଣ୍ଡ ଯୋଉ ରଖିଥିଲି ଭଜା ଚିରା ଗୁଣ୍ଡ ତା ଉପରେ ଟିକେ ଦିଅନ୍ତୁ ପୁପୁନ ଏବେ ନିମକଡ଼ ମୁଗ ହେଇଗଲା ଆଉ ମୁଁ ବାଢୁଛି ତମେ ଖାଇବ ଆଉ ଛାଡ଼ିବାର ଅଛି ପୁପୁନ ଖାଇଲ କେମିତି ହେଇଛି ଏବେ ମୁଁ ଏକା ନୁହଁ ମୋ ଏ ରେସିପିର ଯିଏ ଉଦ୍ଭାବକ ଆଚ୍ଛା ଆପଣଙ୍କ ଇଏ କୁଆଡ଼େ ଗଲେ ମାର୍ଥ ଭାଇନା ଆସନ୍ତୁ ସରିଲାଣି ଆମ ଲିମ୍ବ କଡ଼ା ମୁଗ ରେଡି ହେଇଗଲା ପୁରା ରେଡି ଦେଖନ୍ତୁ କେତେ ବଢିଆ ହେଇଛି ଆଜି ମୁଁ ଏକା ନୁହଁ ପୁରା ମିଶିକି ଟେଷ୍ଟ କରିବା ପୁରା ତଡକା ଟାଇପ୍ ର ପୁରା ହେଇଛି ଆରେ ୱା ଯାଉ ଭାଉଜ ଫାର୍ଷ୍ଟ କ୍ଲାସ ହେଇଛି ଆମ ଦର୍ଶକ ମାନେ ଦେଖିଲେ ଶିଖିଲେ କିନ୍ତୁ ଖାଲି ଶିଖିଲେ ହବନି ଆପଣ ସେତେବେଳେ ବିଶ୍ୱାସ କରିବେ ଯେତେବେଳେ ରେସିପି ଆପଣ କରି ଘରେ ଖାଇବେ ଛୋଟ ପିଲାଠୁ ବଡ଼ ସମସ୍ତେ ମିଶିକି ଖାଆନ୍ତୁ ଲିମ୍ବ କଢ଼ ମୁଗ ଟେଷ୍ଟରେ ସବୁଠୁ ବେଷ୍ଟ ଲିମ୍ବ କଢ଼ ମୁଗ ଲିମ୍ବ କଢ଼କୁ ବାଛି ରଖନ୍ତୁ ମୁଗ ଜାଇକୁ ଭାଜି ସେଥିରେ ଲୁଣ ହଳଦୀ ଗୁଣ୍ଡ ଦେଇ ସିଝାଇ ରଖନ୍ତୁ ପ୍ୟାନ୍ରେ ତେଲ ଗରମ କରି ପଞ୍ଚଫୁଟଣ ଶୁଖିଲା ଲଙ୍କା ଫୁଟାଇ କଟା ପିଆଜ ପକାଇ ଭାଜନ୍ତୁ ପିଆଜ ଭାଜି ହୋଇଯିବା ପରେ ସେଥିରେ ଛୋଟ ଛୋଟ ହୋଇ କଟା ହୋଇଥିବା ଅଦା ରସୁଣ କଞ୍ଚା ଲଙ୍କା କଟା ଟମାଟୋ ଓ ଲୁଣ ପକାଇ ଗୋଳାଇ ଭାଜନ୍ତୁ ଏସବୁ ଭାଜି ହୋଇଯିବା ପରେ ସେଥିରେ ଲିମ୍ବ କଢ଼ ପକାଇ ଭାଜନ୍ତୁ ଲିମ୍ବ କଢ଼ ମସଲା ସହିତ ଭାଜି ହୋଇଯିବା ପରେ ସେଥିରେ ସିଝା ମୁଗ ପାଣି ହଳଦୀ ଗୁଣ୍ଡ ଓ ତେନ୍ତୁଳି ପାଣି ଦେଇ ଗୋଳାନ୍ତୁ 2-3 ମିନିଟ୍ ପରେ
ଭଜା ଜିରା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଲିମ୍ବ କଢ଼ ମୁଗ। ଏ ମାର୍ଥା ଏଇନା କ'ଣ ସବୁ ସରିବାକୁ ବସିଲାଣି? ଆପଣ କହିଥିଲେ ବା ସବିତା ଆସିବ ବୋଲି। দর্শক বন্ধু, ইয়ে হচ্ছেন আমার সেই বহু প্রতীক্ষিত নায়িকা আর খলনায়িকা, যিনি আমার সবিতা অপা। হ্যালো অপা, আজ কোন কইব বা? আজ মার্থা ভাইনা মতে কইছন্তি অটা ও পণস কথা মিশে। মার্থা ভাইনা কইছন্তি? হ্যাঁ, আপন আজ পুরো মাস্টার মাইন্ড মানে গুরু এইটি ঠিয়া হইছো বুঝলে। শোনো, কোন করবে? বড়িয়া স্ন্যাক তৈরি করি।